ସେମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଯଦି ତୋ ଝିଅ କଥା ତୋର ଏତେ ଚିନ୍ତା ତାହେଲେ ମୋ ଘରେ ପଶି ଚୋରି କରୁଥିଲୁ କଣ ପାଇଁ ବେ? କଣ ପାଇଁ ଚୋରି କରୁଥିଲୁ ତୁ? ତମେ ମାନେ ଶୋଇବ ଯା। बच्चियों को छाड़ी दे। हॉल में भागले सुनिलुनी कौन करछन्ती हाथ जोड़ी डराउची मो पिला भाड़ को तो छाड़ी दे। ए बुढ़ी ए पिला मानक पाई तो बंचिछु जदि तो पिला का जीवन चाहूछु तबे से टंका बैग मते देई दे। हां मु तोते दउची मते मो पिला मान को देई दे। ଆଉ କଣ କାଞ୍ଚି କରିବି ଆମେ ସେ ଗା କୋନ କୋନ ସଦା बोलुची ଗୋଟେ କଣ ପେପର ଅଛି ହଁ ସେଇଟା ସେ ଭିତରେ ପେନ୍ ଅଛି ବାହାର କର ସେଥିରେ ଦସ୍ତଖତ କର। କଣ ମୁଁ ସେଥିରେ ଲେଖିଦେବି ମୁଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ବଳବନ୍ତ ରାୟ ଧୀରମତି ସ୍ଥିର ଚିତ୍ତରେ ବିଚାର କରି ମୋର ସମସ୍ତ ସ୍ଥାବର ସମ୍ପତ୍ତି ଆମ ଘରର ବିଶ୍ୱସ୍ତ ଚାକର ବିଶ୍ୱମ୍ବର ସାମନ୍ତରାୟ ନାମରେ ୱିଲ୍ କରୁଛି। ବହୁତ ନଖର ଆମେ ଦେଖାଉଛି।